ବସ। ନା ମୁଁ ତୁଟାଉ ଯିମିନି ତୁମେ ଆଣୁଛନି ସେଠି ଆଙ୍କୁଡ଼ିଟା ସେଇଠୁ ମନେ ରଖୁଥିବ କୋଉଟା କ'ଣ କରୁଛ। ମନେ ରଖିଥିବ କୋଉଟା ସେଟା ମିଶେଇ ଦେଲାଣି ଆଉ କ'ଣ ଜାଣି। ଭଲ କି କହ, ଭଲ ନା ଖରାପ? ଏଇଟା ଆଚ୍ଛା ଫେର ବସ। ନା ବସ ବସ, ବୁଲେଇନି ବସ। ହଁ ମୁଁ ତ ସେଇଥିପାଇଁ କହୁଛି ଅଲଗା ଅଲଗା କୁହ। ଆଗେ ନା ସେ ସେଇଠି କୁକୁଛି କାଢୁ, ସେ କ'ଣ କାହା ନାଁ କହୁଛି ସେ କ'ଣ ଜାଣିଛି। ଭଲ କି ଖରାପ ଘର ଦେଖିକି କହିଲା, ଦେଖିକି ଛାଡ଼। ଯଦି ତ ଭାବିକି କ'ଣ କହିଲା ଠିକ୍ ନା ଭୁଲ? ଫେର ବସ, କେତେ ଦିନ ଭଲ ଅଛି। କହିଲା ଜଲ୍ଦି କହ, କ'ଣ କହିଲା? ଠିକ୍ ହେଲା? ଆଉ ସବୁବେଳେ ତମର ଏଇଟା କ'ଣ ହେଉଛି? ଏଇଟା ଭାବୁଛି ସେଟା ହେଉନି, ସବୁବେଳେ ଏ ଆଖି ଫଟକୁଛି ନା। ଆଉ ଯେଟା ଭାବୁଛି ହେଉନି, ଯେଟା ଯେଉଁ କହିଲା ଠିକ୍ କହିଲା ନା ଭୁଲ କହିଲା? ନା ବସାଇବ ଚାଉଳ ଆଣ ପିଇବ। ତୁ ବସଉନୁ, ବସୁନୁ। ନା ଆମର ହାଡ଼ିଟା ବସେଇଥିଲୁ ତ ବର୍ଷ ବୁଝୁଥିଲ ଦେଖୁନୁ ବୁଝିଲା ବୁଝିଲା ତୁ ବୁଝୁନି ତୋର ଆୟ ବ୍ୟୟ କ'ଣ ଘରର ଅସୁବିଧା କ'ଣ କହୁଥିଲା ତମ ଘର କୁସୁଣ୍ଡ ସେ ତ ଆର ଇଏଟା କୁଆଡ଼େ ଗଲା? ତାରି ଛୁଆ ବା, ତାରି ଛୁଆ ନା ସେ ମରିଗଲା। ମରିଗଲା। ସିଏ ଆମେ କଲେଜ ଗଲାପରେ ସେ ଆଗରୁ ପୁରା ନାଳ ଟକଟକ କରିକି ସାଇକେଲ ତାକୁ ସବୁବେଳେ ଆଗରେ ବସେଇଥିବ ବୁଝିଥିବ। 6 ବର୍ଷ କାଳ ଆମେ ଜାଣିଛୁ ନା ଆଉ ଇଏ କରୁ। ଆଜି ନା କ'ଣ ବହୁତ ବର୍ଷ ମୁଁ ନେଇଯିବି। ଏଇ